ହେଲେ ଆମ ଗାଁର ବହୁତ ଷ୍ଟ୍ରିଟ୍ ଦୋକାନୀ, ସମସ୍ତେ କୁହନ୍ତି ଇଏ କୁଆଡ଼େ ବାକି ଦିଅନ୍ତିନି, ହେଲେ ଆମ ଲୋକମାନେ କ'ଣ ଛାଡ଼ନ୍ତି। ଇଏ ସକାଳ 7ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି ଟିକିଏ ଭଗବାନଙ୍କୁ ଡାକିକି ତାପରେ ଦୋକାନ ଖୋଲନ୍ତି ଆଉ। ରଥଯାତ୍ରା ଧୂପକାଠି ମନ ବଦଳେଇ ଦିଏ। ସଫଲ ଦିଟା ଦେଲ ଜଲ୍ଦି କହିଲ, ମୋ ଟାଇମ ହେଇଗଲାଣି। ତୋର କି ଟାଇମ, ତୁ ତ ଘରେ ବସିଛୁ। ମୋର ଝାଡା ଯିବା ଟାଇମ ହେଇଗଲାଣି। ଝାଡା ଯିବୁ କଥାବାର୍ତ୍ତା ଦିନେ କରୁଛୁ ମୁକେଶ ଅମ୍ବାନୀ ଭଳିଆ। ସଫଳ ମେଳା କୁ ନେଇଗଲୁ, ପଇସାଟା କିଏ ଦବ ତମକୁ? କଣ ପଇସା ଦେବିନି, କଣ ବାକି ମାଗୁଛି? ରୁହ ଦଉଛି। ବାକି ଘାଟ ଲେଖିଦବ। ଆଜି କାମ ଚାହିଁକି ଧୂପ ଦେଇଥିଲି କେଜାଣି, ସକାଳୁ ହିଁ ବାକି। ଆଜିଠୁ ବାକି ଦେଇ ହବନି, ଆଜିଠୁ ବାକି ବନ୍ଦ। ଦୋକାନୀ ଭାଇ, ଦୋକାନୀ ଭାଇ, ନମ୍ବର ୱାନ୍ ଗୋଟେ କ୍ୱାଟେ ଦିଅ, ଆଉ ତା ସାଙ୍ଗରେ ଗୋଟେ ଲିଭିଡ଼ି ଦିଅ। କିଛି ଅସୁବିଧା ତୁ ଭାବିଲୁ କଣ କାଉଣ୍ଟର ନା ଖଜୁରୀ ଭାଟି ନା ଏଇଟା ତାରାତାରିଣୀ ଢାବା? ସରି ସରି, ଓହୋ କି ଗରମ ନା। ଭାବିଲି ଦୋକାନରୁ କାଲି ଆଡେ ଗୋଟେ ଏସି ଲଗେଇଦବା ଆଉ। ଆଗ ଦୋକାନରେ ଫ୍ୟାନ୍ ଲଗା, ତାପରେ ଏସି ଲଗେଇବୁ। ଦେଖେ ମୋ ଦୋକାନରେ ତୁ ଏସି ଲଗଉନି ତାହେଲେ ଦେଖେ, ଏଟା କାହାର ଗୋଟେ ଏକ ନମ୍ବର ଦୋକାନ, ତୁ ମତେ କହିବୁ ତାପରେ ତୁ। ଅଙ୍କଲ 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 ବ୍ରୋ, ଗୋଟେ ଲଲିପପ୍ ଦିଅ। ହଇରେ ମୁଁ ତ ଅଙ୍କଲ ଭଳିଆ ଦେଖାଯାଉଛି? ମୁଁ ତ ଅଙ୍କଲ କହିଲି ନା, ମୁଁ କହିଲି ଅଙ୍କଲ ବ୍ରୋ। ଆଜିକାଲି ସବୁ ପାରି ହବନି ଆଉ, ନା ଲଲି ବାପା। ଅଙ୍କଲ ବ୍ରୋ, ଗୋଟେ 50-50 ବିସ୍କୁଟ ଦିଅ, ଆଉ ଗୋଟେ 20-20 ବିସ୍କୁଟ ଦିଅ। ତାହେଲେ ଗୋଟେ କାମ କରୁନୁ, 50-50 ଆଉ 20-20 ଏକାଥର 70-70 ନେଇଯାଉନୁ। ବିସ୍କୁଟ ନେଲା ବେଳକୁ ତ ନେଇଗଲୁ, ମୁଁ କଣ ତ ମାଉସୀ ପୁଅ ଭାଇ, ପଇସାଟା ଦେଖି ଯାଉନୁ। ଅଙ୍କଲ ବ୍ରୋ, ତମେ ମତେ ପଇସା ମାଗୁଛ ନା? ତତେ କାଇଁ ପଇସା ମାଗିବି? ଅଙ୍କଲ ବ୍ରୋ, ତମକୁ ଗୋଟେ କଥା କହିବି, ସେଦିନ ଯୋଉ ମନ୍ଦିର ପଛ ପଟେ ବେଙ୍ଗୁଲି ମମି ସାଙ୍ଗେ ମୁଁ ସମସ୍ତଙ୍କୁ କହିଦେବି। ତାର କହିବୁନୁ ଲାପିସ, ମୋ ଧନଟା ପାଖ ଆଡ଼େ କହିବୁନି, ତୋ ଭାଉଜ ଜାଣିଲେ ନହେଲେ ମତେ ମାରିଦବ ବୁଝିଲୁ। ତୁ ଯେବେ ଆସି ମୋ ଦୋକାନକୁ ତତେ ସେବେ ଫ୍ରି ଦେବି। ଅଙ୍କଲ ବ୍ରୋ, ମୁଁ ଆସୁଛି, ବେଳେ ବେଳେ ବି ଆସିବି। ନମସ୍କାର ନମସ୍କାର। ଆଚ୍ଛା କଣ ନେବେ? ନାଇଁ ଭାଇ, କିଛି ନେବିନି। ଆଚ୍ଛା ଭାଇ, ତମ ଗାଁ ମତେ ବହୁତ ଭଲ ଲାଗିଲା, ଏତେ ଗାଁ ଯାଇଛି ଏତେ, ହେଲେ ତମ ଗାଁ ଭଳିଆ ଗାଁ କେବେ ମୁଁ ଦେଖିନି। ଆମ ଗାଁ ବା ସେମିତି, ଆମ ଗାଁକୁ ଯିଏ ଥରେ ଆସୁଛି ସେ ବା କେବେ ବୋଲିନି। ଭାଇ ତମ ଗାଁ କଥା ଛାଡ଼, ତମ ଗାଁ ଲୋକଙ୍କର ଯୋଉ ଅତିଥି ସେବା, ପୁରା ମାଇଣ୍ଡ ବ୍ଲୋଇଂ।
ମୁଁ ରାସ୍ତାରେ ଯାଉଥିଲି, ଦୁଇ ଜଣ ମତେ ବା ଟାଣି ଆଣି ଘର ଭିତରେ ତାଙ୍କର ଖାଇବାକୁ ଦେଲେ। ଭାଇ ଆସନ୍ତୁ ବସନ୍ତୁ, ଆମ ଗାଁ ପରମ୍ପରା ବା ସେମିତି, ଆସନ୍ତୁ କଣ ଖାଇବେ କହିଲ? ଆପଣ ଯାହା ହି ଖାଇବେ ମୁଁ ତାହା ଦେବି, ଆସ ବସ। ଖାଇବନି ଆସ। ହେ କଣ ଯେ ଭାଇ, ନାଇଁ କିଛି ଦରକାର ନାହିଁ, ଥାଉ ଥାଉ ମୁଁ ଖାଇବିନି, ବହୁତ ଖାଇକି ଆସିଛି, ଥାଉ ଥାଉ। କଣ ଖାଇବେ କହୁନାହାନ୍ତି? ହଉ ଯଦି ଏତେ ବାଧ୍ୟ କରୁଛ ମତେ ସେ ମିନାଇ ଚାରଟା ଦେଇଦିଅ, ସେତିକି ଆଉ କିଛି ଦରକାର ନାହିଁ ମୋର। ମିନାଇ ନବ? ଆଚ୍ଛା ହଉ। ଆଚ୍ଛା ଭାଇ ତୁମ ଘରଟା କୋଉଠି କହିଲ, ଆଉ କୁଆଡ଼େ ଆସିଥିଲେ? ଆଜ୍ଞା ମୋ ଗାଁ ହେଉଛି ପାଖ ନାଳ ନଈ ନାଳ ପାଖରେ ଥିବା କାଖ ନାଳ। କୋଉ କାମରେ ଆପଣ ଆସିଛନ୍ତି କହୁନାହାନ୍ତି? ଯେହେତୁ ଇଏ ଗୋଟେ ବଡ଼ କଥା ଭାଇ, ଟିକେ ପାଖକୁ ଆସନ୍ତୁ, ଆପଣଙ୍କ କାନରେ କହିବି, କାରଣ ତମ ମୋ ଭିତରେ କଥା, ଆସନ୍ତୁ। ହାଣ୍ଡିଆକୁ ପାଉଛୁ କୋଉଠି ମିଳିବ ଭାଇ? ତମ ଉପରମଣ୍ଡା ପୁରା ଦେଖାହଉଛି ଭଦ୍ର ଭଳିଆ, ତମ ହୃଦୟ ଭଦ୍ରା ପୁରା ଘୋଡ଼ା ମଧୁ କହିଛି। ବାକିରେ ଗୋଟେ କୁରକୁରି ଦେଇ ଦିଅ, ସେ ଆଇଲେ ଦବ। କିଛି ନାହିଁ ବାକି ଭାଇ, କିଛି ନାହିଁ, ତମେ ଆକୁ କହିବନି, ଯିଏ ଆସିଲେ ସେ ନବ, ବୁଝିଲୁ? ଭାଇ ଭଲ ଅଛ? ପେମେଣ୍ଟଟା ମିଳିନି, ଆଜି ଦେବେ କାଲି ଦେବେ କହୁଛ, ଦେଇଥ ସଫଳ ଯୁଡ଼େ। କିଛି ସଫଳ ହବ ନାହିଁ, ଯେବେ ପେମେଣ୍ଟ ଦେବ ସେବେ ସଫଳ ହବ। ଚାଲ ଚାଲ ଚାଲ। କିଆ କିଏ କିଏ ପଇସା ଦେଇନାହାନ୍ତି? ରାମୁ ଭୁକିଳି ନା, ଆଉ ବାକିଟା ଇଏ ବନେ, ଏ ବାକିଟି ବନ୍ଦ କରିଦେଲ ଟ୍ରେନ, ଆଗ ପଇସା ଦିଅ ତାପରେ ଜିନିଷ ନିଏ। ତୁ ତିନି ମାସ ହେଲା ବାକି ପଇସା ଦେଇନୁ, ମୁଁ ଏଇନ ନା ତମଠୁ କେବେ ବାକି ନେଇଛି? ଯାଉଛି, ନମସ୍କାର। ଦୁଃଖୀ ମଣିଷ ଆଚ୍ଛା, ଗୋଟେ ସାବୁଟେ ଦିଅ, ଆଉ ଗୋଟେ ଦିଅ, ଗୋଟେ ସାମ୍ପୁଟେ ଦିଅ, ଗାଧେଇବା ଭଲ ଲାଗୁନି ଟିକେ। ପଇସା ଆଣିଲ? ଗାଧେଇ ଯାଉଛି କି ପଇସା? ଗାଧିକି ଆସିଲେ ପଇସା ଦେଲେ ହବନି, ଖାଲି ଅତି ଗହଳି। ରହିବ ଏ ଭାଇ, ଇଏ କ'ଣ ସାବୁନ? ପ୍ଲସ୍ କ'ଣ ଦେଇଛ? ନା ଝିଅ ପିଲା ନା କ'ଣ ମୁଁ? ଆଉ ଗୋଟେ ଗୋଲ୍ଡଟେ ଦିଅ।